ପିଲାମାନେ ସବୁ ସଜାଉଛନ୍ତି କୁଆଡେ ସବୁ ଯିବ କିରେ ଯିବା ରାମ ମନ୍ଦିର ହ୍ୟାଲୋ ବ୍ୟୁଟିଫୁଲ୍ ଫ୍ରେଣ୍ଡସ୍ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍ ସହ ତ ଆଜି ତ ରାମନବମୀ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତ ଆଜି ଆମେ ଯାଉଛୁ ଚାଲନ୍ତୁ ଯିବା କେମିତି କ'ଣ ହେଉଛି ଆମେ ଟିକେ ଯାଉଛୁ ବର୍ତ୍ତମାନ ମୁଁ ଦେଖେଇ ଦେଉଛି ସବୁ ତ ପିଲା ଆଗରେ ଯାଇ ଅଛନ୍ତି ସେଠି ରିସିପ୍ଟ ସବୁ କରୁଛନ୍ତି ତ ସେଠିକୁ ଆସି ଯିବା ସେଠି ରିସିପ୍ଟ କରିସାରିଲା ପରେ ତା'ପରେ ଯିବା ତ ଏବେ ଚାଲନ୍ତୁ ଆଗ ହିରୋ ଟୁକୁ ଆଗ ଦେଖି ନିଅନ୍ତୁ ପ୍ରଥମେ ତ ଗାଏଜ୍ ଏଠି ଆମର ଚାଲିଯିବେ ବନାବୁନି ସରିଲେନି ଆଉ ପିଲାମାନେ ସବୁ ଏବେ ମନ୍ଦିର ଯିବା ପାଇଁ ସମସ୍ତେ ବାହାରି ଗଲେଣି ତ ଆମେ ଆସିଲୁନି କେତେଟା ସମୟରେ କେତେ ସମୟରେ ଆସିଲୁ କହିଥିଲେ ଏବେ କେବେ 2:30 ବେଳେ ଆମେ ଆସିକି ପହଞ୍ଚୁ ବହୁତ ଖରାରେ ଖରା ଆସିକି ରିଲ୍ସ କରୁଥିଲୁ ଏବେ ଟାଇମ୍ ହେଇଗଲାଣି ପାଖାପାଖି 4 ହେଇଗଲାଣି ତ ଏବେ ଆମେ ଯାଉଛୁ ସେଠି ଗଲେ କ'ଣ କେମିତି ହେଉଛି ଟୋଟାଲ୍ ଆସି ନାହିଁ ଆପଣମାନଙ୍କୁ ଦେଖେଇ କିଛି ହବନି ହବନି ହଁ ସ୍ମାର୍ଟ ଟୁକା ମନ୍ଦିର ତ ଦେଖାଯାଉନଥିବ କଣ କେମିତି ହଉଛି ଦେଖିବା ଆଉ ବହୁତ ଲୋକ ଅଛନ୍ତି ରାମନବମୀ କିଛି ହାଏ ହ୍ୟାଲୋ ଅଛନ୍ତି ତ ଯିଏ ଆଖପାଖରେ ଅଛନ୍ତି ଲାଜ ମଇନା ନେଇ ବଇନା ଲାଜେ ଲାଜେ ତୁ ଏବେ ଆମର ସନ୍ଧ୍ୟା ହେଇ ଆସିଲାଣି ତୁ ବେଶୀ କଥା କରୁଛୁ ଭାଇମାନେ ମୁଁ କିଛି ବୁଝିପାରୁନି ଇଏ ମୋତେ ଚାଲି କ'ଣ ପାଇଁ ଏଠି ଆସିଛି ଆଉ କିଛି ଟିକେ କହ ଟିକେ ମୋ ସେଇ ବିଷୟରେ ଯେଉଁ ଗୋଟେ ଯେଉଁ କ୍ୟାମେରା ଧରିକି ଆସିଛି ସେଥିରେ ଫଟୋଟା ଉଠେଇ ପାରୁନି ତ ଭାଉଜର ଉଠେଇ ପାରୁନି ଖାଲି ମୋବାଇଲରେ ଧରି ଖାଲି ଏମିତି ଉଠାଉଛି ଫଟୋଟା ତ ଭାଉଜ ଖାଲି ଉଠୁଛି ମୋତେ ବହୁତ ଖରାପ ହେଲା ଭାଉଜ ଦେଖେଇଛି ମୁଁ ସେଇଥିପାଇଁ ଅଭଦ୍ର ହେଇକି ତୁମକୁ କହିବାକୁ ବାଧ୍ୟ ହେଉଛି ମୋର ଇଏ ଯିଏ ପିଲାଦିନରୁ ସାଙ୍ଗ କ୍ଲାସମେଟ୍ ସାଙ୍ଗ ଗୋଟେ ପିଲା ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲୁ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ରୁ ଲାଇନ୍ ମାରୁନଥିଲି ସିଏ ମାରୁଥିଲା ମୁଁ ଦେଖୁଥିଲି କାହିଁକିନା ମୁଁ ଗୋଟେ ସେତେବେଳେ ବାଣୁ ଗାଥିଲି ବାଇଶ ଶିପୁ ଭାଇ ତେଲୁଗୁ ହିରୋ ସେମିତି ମୋ ଦେହ କ'ଣ ହେଇଯାଉଛି ତେଲୁଗୁ ହିରୋ ସାଇଡ଼ର କାଗଜ ରଖିବା ତାହେଲେ ନରହରି ମୋ ପାଇଁ ଗୋଟେ ତ ଏଠି ଆମର ଏବେ ଚାଲିଛି ଫଟୋର ବ୍ୟାଟେରୀ ପୁରା ହେଉଛି ହଁ ସରି ସରି କ୍ୟାମେରା ବ୍ୟାଟେରୀ ପୁରା ହେଉଛି ମୁଁ ଭୁଲ କହିଥିଲି ବୋଧେ ତ ତଳେ କିଛି ବି ଶୁଭା ଯାଇନଥାନ୍ତା କାରଣ ଖୋଳ କୀର୍ତ୍ତନ ହେଉଛି ତ ସେଠି ଆମେ ଉପରକୁ ପଳାଇ ଆଇଲୁ ତ ଉପରେ ଯାଇ ଦେଖିବା ଥକା ବି ଲାଗିଲାନି ତ ଚାଲନ୍ତୁ ଯେ ଉପରକୁ ଦେଖିବା ହେବ ତ ପାହାଡ଼ କୋଉଗୁଡ଼ା ଦେଖିପାରୁଥିବେ ଓ ଆମେ ମଝି ଠିକ୍ ମଝାମଝି ପହଞ୍ଚିଗଲୁ ଆଉ ଏଠାକାର ଭିଉ ଟିକେ ଦେଖେଇ ଦେଉଛି
सब पिला एठी आओ मारो रो ढा दो दे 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 पानी पी तो हमरे गैंग बटन छोड़ा के ठीक है पढ़ाई छोड़ा के ना टिकट आन ले ତଡି ଜଣେ ରିଲ୍ସ କରୁଛି ଆଉ ସବୁ ଅନେଇ ଦନ୍ତି କଣ ତମେ ଏଇ ଦିନସ କଣ ଯାଇକି ଦେ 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 ବାଜିବ ହେଲା ଆଉ ଗୀତ କିଛି ଦରକାର ପଡିବ ନା ହେଲା ଇଏ ତାର ମନେ ମନେ ତା ଗୀତ କହିବ ମନେ ମନେ ତା ସବୁ କିଛି କରିବ ଖାଲି କ୍ୟାମେରା ମ୍ୟାନ୍ ଗୋଟେ ଦରକାର କରେ କବି ଦିଆଉଛି अबे आप मजा उतारो को कारण तो जुबा क्या मंदिर हो अलग है आज चाम चप्पल धरी जाओ जो कहना गुड़ा खसी गले कौन नहीं खसी जीवा पता है कोई रास्ता देखी बर्थ हुए कहो तो हमारे मामा से दिखाई गले आप मामा से किसी कोई बो मामी को अबे बरसा में दूर आसिले तो आज हम बेसी हम रही पारिबो बरसा अबे आसिले तो हमे ना हो तो अबे चलो बरसा जाय सिगरे चले चलो।